ছাত্র গন্ডগোল আলো হবনি টোকা টোকি খুলুম খুলা প্রেম করা যাচ্ছেন সরকার বাধা দেলে গন্ডগোল হবনি আলো এ মালতি এ চম্পা এ কুনি আলো টোকা টোকি এমনি খুলুম খুলা প্রেম মাতলে যে বই খাতা খোলিলে নি কপি করা সুযোগ দেলে গন্ডগোল হবনি অনুরোধ ছাড় এণিকি আম কথা বুঝ মুখ্যমন্ত্রী ডাক আম অধিকার সে আমি ফেরাই দেব আলো অনুরা মন্ত্রী তাঙ্ক অধিকার নিয়ে গেল মাইপ মানে তাঙ্ক অধিকার নিয়ে গেল আউ আমি আমি একুলের হেলু না সেকুলের হেলু ইয়ার গোটা স্থায়ী সমাধান দরকার বুঝিপারতে ভৌণী মানে এথিপাইঁ দায়ী কেবল সে মাইপ জাতি তাঙ্করি পাই আমি আজ অবহেলিত নিষ্পেষিত নির্যাতিত ଥରେ ଆମ ମହିଳା ଜାତି ପ୍ରତି ଆକ୍ଷେପ କଲେ ପରିସ୍ଥିତି ଭୟଙ୍କର ହେଇଯିବ ସେମାନେ ପୁରୁଷ ଆମେ ମହିଳା ତମେ ହେଉଛ କିନ୍ନର ଅସଭ୍ୟ ଅନାର୍ଯ୍ୟ ଭଳି ତମେ କ'ଣ ଆମକୁ ମାଇପ ବୋଲି କହୁଛ ଆମେ ଯଦି ତମକୁ ମାହିଆ ବୋଲି କହୁ ଆଉ ଥରେ ମାହିଆ ବୋଲି କହିଲେ ତୋ ଜିଭକୁ ଟାଣି ଆଣିବି ଶୀଲ ଛତୁ ମେଘ ବରସିଲେ କେତେ ଫୁଟ ଦେବା କାଲି ସକାଳେ ମନ୍ତ୍ରୀଙ୍କ ଗାଡ଼ିରେ ବୁଲୁଥିଲୁ ଇଏ ଗଳି ସେ ଗଳି ହଉଥିଲୁ ଆଜି କରପଟ ରହିଗଲି ବୋଲି ଆଖିରେ ଗଗଲ ସେ ପିନ୍ଧି କାନ୍ଧରେ ଭେରିଦେଇ ପକାଇ ତୁ ଆମକୁ ଜବାବ ଦେବୁ ଆମେ ଜବାବ ଦେବୁନି ଆଉ କ'ଣ ତମେ ଜବାବ ଦେବ ଆମେ ଅଧିକାର ସାବ୍ୟସ୍ତ କରିବୁନି ଆଉ କ'ଣ ତମେ ଅଧିକାର ସାବ୍ୟସ୍ତ କରିବ କି ଅଧିକାର ବା କି ଅଧିକାର ତ ଘର କଡ଼ରେ ବସି ରୋଷେଇ କରିବା କଥା ପିଲା ଛୁଆଙ୍କୁ ସମ୍ଭାଳିବା କଥା ଓହୋ ଡେଣା ଲାଗିଗଲା ବୋଲି ଭାଇ ତମକୁ ଜାଣିପାରୁନି କ'ଣ ଜାଣିଛୁ କ'ଣ ଜାଣିଛୁ ତୁ ଆଲୋ କଷି ପଇଡ଼ ଲୋ କଷି ପଇଡ଼ ଭାସି ଯାଉଥିଲୁ ମଝି ନଈର ଧରି ଆଣିଥିଲି ତୋତେ ତୋ ଡାକରା ଗଲରେ ମାଉସ ଲାଗିଲା ଜବାବ ଦଉଛୁ ମୋତେ ଆଲୋ ହେ ତା ମନ୍ତ୍ରୀକୁ ହାତ କରି ନେସି ଘସି ହେଇ ଡାଲି ଖାଇଲ ଚାଉଳ ଖାଇଲ ଚିଠି ଫୋଡ଼ ଠକେଇ କଲ ଆଲୋ ସେ ରାସନ କାର୍ଡ଼ ଠକି ଦେଲ ଭୈତାରେ ଗୋଟେକୁ ମାଇପର ଗୋଟେ ପାଟି ବନ୍ଦ କର ପାଟି ବନ୍ଦ କର କହୁଛି ମୋ ମୁଣ୍ଡକୁ ଟେନସନ୍ କରନା କାଇ ବନ୍ଦ କରିବା କାଇ ବନ୍ଦ କରିବି କ'ଣ ଦଳବଳ ନେଇଯାଇ ଯାଉ ଗଣ୍ଡଳ କରିବା ପାଇଁ ବନ୍ଦ କରି ପାଟି କାଇ ବନ୍ଦ କରିବି ତମରି ପାଇଁ କେବଳ ଆମର ଆଜି ଅବସ୍ଥା ଆମ ପାଇଁ ହଁ ନା ନିଜ ପାଇଁ ବା ଆମେ ହେ କୋଡ଼ିଆ କାମ କଲେ ଦେହକୁ ବାଧିବ ବୋଲି ସଜେ ହିଁ କେଉଁଠି ଟ୍ରକ୍ ଅଟକେଇବ କାର୍ ଅଟକେଇବ ଟ୍ରେନ୍ ଚଢ଼ି ହାଏ ହାଏ ହବ ତମକୁ ଟିକେ ଲାଜ ଲାଗୁନି ଚାଲି ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କ'ଣ ନା ଆମ ଦାବି ପୂରଣ କର ହଁ ଆମର ଦାବି ପୂରଣ ହବ ছাত্র গন্ডগোল সারা সহরের কর্ফ্যু জারি হয়েছি অথচ আসেম্বলি আগে আছি কি হোয়ালা করছ যাবে বাহার না আমি এঠু যাবনি মুখ্যমন্ত্রী ন ভেটা পর্যন্ত আমি এঠু যাই পারিবনি অত্য ডিফেক্ট মু তো সেই কথা কৌছি তমে যাব কুয়ারে নেতা মন্ত্রী মুখ্যমন্ত্রী শাসন প্রশাসন তোমপাই তো সবু খোলা তুমি তো অন্ধার রাতির জহ্ন তোমাকে দেখলে পুরি উঠে মো মন মো বিনা এ হৃদয়টা শুন সত্যনা কোণ ইচ্ছা হুয়ে আঙ্কি দেবাকু চুম্বন পরে চুম্বন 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 নব হউ ভন বাউলা করো না মন প্রেম নিশা তোম উতুরি যাব বাজি গলে ধনা ধন আমার দাবি পূরণ হেউ আমার দাবি পূরণ হেউ আমার দাবি পূরণ হেউ আলো সাইরন বজাই দেলে কর্ফুজারি কলে পুনি কোন না বাণী বিহার ছকের ছাত্র গন্ডগোল আলো হবনি টোকা টোকি খুলুম খুলা প্রেম করা যাচ্ছেন সরকার বাধা দেলে গন্ডগোল হবনি হায় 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 হায়
ଆଲୋ ଏ ମାଳତୀ ଏ ଚପା ଏ କୁନି ଆଲୋ ଟୋକା ଟୋକି ଏମିତି ଖୁଲୁମ ଖୁଲା ପ୍ରେମରେ ମାତିଲେ ଯେ ବହି ଖାତା ଖୋଲିଲେନି କପି କରିବାକୁ ସୁଯୋଗ ନଦେଲେ ଗଣ୍ଡଗୋଳ ହବନି ଅନୁରୋଧ ଛାଡ଼ ଏଣିକି ଆମ କଥା ବୁଝ ମୁଖ୍ୟମନ୍ତ୍ରୀଙ୍କୁ ଡାକ ଆମ ଅଧିକାର ସେ ଆମକୁ ଫେରେଇ ଦେବ ଆଲୋ ଅନୁରା ମନ୍ତ୍ରୀ ତାଙ୍କ ଅଧିକାର ନେଇଗଲେ ମାଇପ ମାନେ ତାଙ୍କ ଅଧିକାର ନେଇଗଲେ ଆଉ ଆମେ ଆମେ ଏକୁଳରେ ହେଲୁ ନା ସେ କୁଳରେ ହେଲୁ ୟାର ଗୋଟେ ସ୍ଥାୟୀ ସମାଧାନ ଦରକାର ବୁଝିପାରୁଛେ ଭଉଣୀ ମାନେ ଏଥିପାଇଁ ଦାୟୀ କେବଳ ସେ ମାଇପ ଜାତି ତାଙ୍କରି ପାଇଁ ଆମେ ଆଜି ଅବହେଳିତ ନିଷ୍ପେଷିତ ନିର୍ଯାତିତ ଥରେ ଆମ ମହିଳା ଜାତି ପ୍ରତି ଆକ୍ଷେପ କଲେ ପରିସ୍ଥିତି ଭୟଙ୍କର ହେଇଯିବ ସେମାନେ ପୁରୁଷ ଆମେ ମହିଳା ତମେ ହଉଛ କିନ୍ନର ଅସଭ୍ୟ ଅନାର୍ଯ୍ୟ ଭଳି ତମେ କ'ଣ ଆମକୁ ମାଇପ ବୋଲି କହୁଛ ଆମେ ଯଦି ତମକୁ ମାହିଆ ବୋଲି କହୁ ଆଉ ଥରେ ମାହିଆ ବୋଲି କହିଲେ ତୋ ଜିଭକୁ ଟାଣି ଆଣିବି ଶୀଲ ଛତୁ ମେଘ ବରସିଲେ କେତେ ଫୁଟ ଦେବା କାଲି ସକାଳେ ମନ୍ତ୍ରୀଙ୍କ ଗାଡ଼ିରେ ବୁଲୁଥିଲୁ ଇଏ ଗଳି ସେ ଗଳି ହଉଥିଲୁ ଆଜି କରପଟ ରହିଗଲୁ ବୋଲି ଆଖିରେ ଗଗଲ ସେ ପିନ୍ଧି କାନ୍ଧରେ ଭେରିଦେଇ ପକାଇ ତୁ ଆମକୁ ଜବାବ ଦେବୁ ଆମେ ଜବାବ ଦେବୁନି ଆଉ କ'ଣ ତମେ ଜବାବ ଦେବ ଆମେ ଅଧିକାର ସାବ୍ୟସ୍ତ କରିବୁନି ଆଉ କ'ଣ ତମେ ଅଧିକାର ସାବ୍ୟସ୍ତ କରିବ କି ଅଧିକାର ବା କି ଅଧିକାର ଘର କଡ଼ରେ ବସି ରୋଷେଇ କରିବା କଥା ପିଲା ଛୁଆଙ୍କୁ ସମ୍ଭାଳିବା କଥା ଓହୋ ଡେଣା ଲାଗିଗଲା ବୋଲି ଭାଇ ତମେ କିଛି ଜାଣିପାରୁନି କ'ଣ ଜାଣିଛୁ ତୁ ଆଲୋ କଷି ପଇଡ଼ କଷି ପଇଡ଼ ଭାସି ଯାଉଥିଲୁ ମଝି ନଈର ଧରି ଆଣିଥିଲି ତୋତେ ତୋ ଡାକରା ଗଲରେ ମାଉସ ଲାଗିଲା ଜବାବ ଦଉଛୁ ମୋତେ ଆଲୋ ହେ ତା ମନ୍ତ୍ରୀକୁ ହାତ କରି ନେସି ଘସି ହେଇ ଡାଲି ଖାଇଲ ଚାଉଳ ଖାଇଲ ଚିଠି ଫୋଡ଼ ଠକେଇ କଲ ଆଲୋ ସରକାର ରାସନ କାର୍ଡ଼ ଠକି ଦେଲ ଭୈତାରେ ଗୋଟେକୁ ମାଇପର ଗୋଟେ ପାଟି ବନ୍ଦ କର ପାଟି ବନ୍ଦ କର କହୁଛି ମୋ ମୁଣ୍ଡକୁ ଟେନସନ୍ କରନା କାଇ ବନ୍ଦ କରିବା କାଇ ବନ୍ଦ କରିବି କ'ଣ ଦଳବଳ ନେଇଯାଇଛି ଆଉ ଗଣ୍ଡଳ କରିବା ପାଇଁ ବନ୍ଦ କରି ପାଟି କାଇ ବନ୍ଦ କରିବି ତମରି ପାଇଁ କେବଳ ଆମର ଆଜି ଅବସ୍ଥା ଆମ ପାଇଁ ହଁ ନା ନିଜ ପାଇଁ ବା ଆମେ ହେ କୋଡ଼ିଆ କାମ କଲେ ଦେହକୁ ବାଧିବ ବୋଲି ସଜେ ହିଁ କେଉଁଠି ଟ୍ରକ୍ ଅଟକେଇବ କାର୍ ଅଟକେଇବ ଟ୍ରେନ୍ ଚଢ଼ି ହାଏ ହାଏ ହବ ତମକୁ ଟିକେ ଲାଜ ଲାଗୁନି ଚାଲି ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କ'ଣ ନା ଆମ ଦାବି ପୂରଣ କର ହଁ ଆମର ଦାବି ପୂରଣ ହବ ଛାତ୍ର ଗଣ୍ଡଗୋଳ ପାଇଁ ସାରା ସହରରେ କର୍ଫ୍ୟୁ ଜାରି ହେଇଛି ଅଥଚ ଆସେମ୍ବଲି ଆଗରେ ଆସିକି ହୋହାଲ୍ଲା କରୁଛ ଯାବେ ବାହାରେ ଆମେ ଏଠୁ ଯିବୁନି ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟିବା ପର୍ଯ୍ୟନ୍ତ ଆମେ ଏଠୁ ଯାଇପାରିବୁନି ଡିଫେକ୍ଟ ମୁଁ ତ ସେଇ କଥା କହୁଛି ତମେ ଯିବ କୁଆଡ଼େ ନେତା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶାସନ ପ୍ରଶାସନ ତମ ପାଇଁ ତ ସବୁ ଖୋଲା ତମେ ତ ଅନ୍ଧାର ରାତିର ଜହ୍ନ ତମକୁ ଦେଖିଲେ ପୁରୀ ଉଠେ ମୋ ମନ ମୋ ବିନା ଏ ହୃଦୟଟା ଶୁନ ସତନ କ'ଣ ଇଚ୍ଛା ହୁଏ ଆଙ୍କି ଦେବାକୁ ଚୁମ୍ବନ ପରେ ଚୁମ୍ବନ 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 ନବ ହଉ ଭନ ବାହୁଳା କର ନା ମନ ପ୍ରେମ ନିଶା ତମ ଉତୁରି ଯିବ ବାଜିଗଲେ ଧନ ଧନ ଏ ମାରେ